ନମସ୍କାର ଦର୍ଶକ ବନ୍ଧୁ, ଅନାବନା ଗାଁ କଥାରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସେଇ ଗାଁର କଥା। ତାହେଲେ ଆସନ୍ତୁ ଶୁଣିବା। ମୁଁ କ'ଣ ଜାଣିଥିଲି ଏତେ କଥା କହିବାକୁ ଅଛି। ତାରାମାନେ ଏତେ ଏକୁଟିଆ ଏଇ ବିରାଟ ଆକାଶର ତାରା ଗହଣରେ। ଢେଉମାନେ ଯେ କାହିଁକି ଆସନ୍ତି ପ୍ରତି ମୁହୂର୍ତ୍ତରେ କୂଳ ଛୁଇଁବାକୁ। ଅନ୍ଧାର ଯେ କାହିଁକି ଏତେ ଆପଣାର ହୋଇପାରେ ନାହିଁ। ଆଲୁଅକୁ ପାଇଲେ ବି ଦୂରେଇ ଯିବାରେ ଜମା ଅବସୋସ କରେ ନାହିଁ। ସମ୍ପର୍କର ମାନେ ବୁଝାଉଥିବା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନିଜ ସମ୍ପର୍କ ଖୋଜି ବୁଲେ ଏଇ ଦୁନିଆ ବଡ଼ଦାଣ୍ଡରେ। ବୁଢ଼ା ବରଗଛ କେଉଁ ଅନାଦି କାଳରୁ ଗାଁ ମୁଣ୍ଡରେ ସେଇମିତି ଠିଆ ହୋଇଅଛି। କେହି ବି ଚାହିଁନାହାନ୍ତି ବୁଝିବାକୁ ତାର ବ୍ୟଥା। ଆଜି ବି ଥକି ଯାଇନି ପୋଇଶାଗ ବିକୁଥିବା ସେଇ ପାର ଆଈ। ପାକୁଆ ପାଟିରେ ପାନଖିଲ ଜାକି କହୁଅଛି, କେବେ ଅଇଲୁ କିରେ ପୁଅ। ଗାଁ ଗୋଠ ଗହୀରିରେ ଆଜି ବି ନିଶା ଅଧରେ ଶୁଭେ ହୁକାଟର ଶବ୍ଦ। ଆଖୁବାଡ଼ ଜଗୁଥିବା ଭଗିଆ ପାନ ନିଆଁ ଜାଳି ଅଧରାତିରେ ଛୋଟ ପିଲାମାନଙ୍କୁ ଡରାଏ। ଗାଁ ଗୋହିରୀରେ ଡାହାଣୀ ଚାଲୁଥିବାର ଶବ୍ଦ ଆଜି ବି ଜେଜେ ମାଙ୍କ ଓଠରେ ଶୁଣାଯାଏ। କାଳିଶୀ କଳା କୁକୁଡ଼ା ମାଗିବାର କଳାକୁ କେହି ବି ଦୂରେଇବାକୁ ଚାହାନ୍ତି ନାହିଁ ପରମ୍ପରାର ନାମ ନେଇ। ସଞ୍ଜ ନଇଲେ କାଞ୍ଜି ଫୁଟଣର ବାସ୍ନାରେ ଆଜି ବି ଗାଁ ସାରା ମହକେ। ଗାଈ ଆଳମାନଙ୍କର ବଂଶୀଧ୍ୱନି ସାଙ୍ଗକୁ ଗାଈମାନଙ୍କର ହମ୍ବାରଡ଼ି ସଞ୍ଜ ନଇଁବାର ଇସାରାକୁ ଦ୍ୱିଗୁଣିତ କରିଦେଇଥାଏ। ସଞ୍ଜବତୀ ଜାଳି ଘର ବାରଣ୍ଡାରେ ମୁଣ୍ଡିଆ ମାରି ଶୁଭ ମନାସେ ଗାଁ ବୋହୂ। ବେଶ୍ ଖୁସି ଦେଉଥିଲା ସେଇ ପିଲାଦିନର ସ୍ମୃତି ଆଉ ଅନୁଭୂତି। କାନ୍ଦିବାରେ ମଧ୍ୟ ଗୋଟିଏ ଖୁସି ଥିଲା। ହସ ଆଉ ଲୁହର ମିଳନ ନମୁନା ଯେ ଏତେ ଆପଣାର, ଭାବିବାକୁ ଆଜି ସମୟ ନାହିଁ। କିଏ ଜାଣେ, ସମୟ ଯେ କେବେ କେମିତି ବଦଳିଯିବ। ତଥାପି ଆଶାକୁ ଛାଡ଼ିବାକୁ ଇଚ୍ଛା ହେଉନାହିଁ। ବୟସର ବୃଦ୍ଧିରେ ସମ୍ପର୍କର ମାନେ ଯେ ବଦଳିଯିବ, ଏହା ମୋ ସୀମା ଭିତରେ ନାହିଁ। ତଥାପି ସ୍ୱପ୍ନ ଦେଖିବାକୁ ଇଚ୍ଛା ହୁଏ। ଦେଖିନି କେବେ ସ୍ୱପ୍ନରେ ଖରା କିମ୍ବା ଛାଇ। ତଥାପି ପଚାରେ ନିଜେ ନିଜକୁ, ସ୍ୱପ୍ନ କାହିଁକି ଏତେ ସୁନ୍ଦର? ହଜାରେ ସ୍ୱପ୍ନ ଦେଖିବାକୁ ଆଖି ଖୋଜୁଥିଲା ସେ ସୁନେଲି ଆକାଶର ସାତ ରଙ୍ଗ ଭିଜା ଇନ୍ଦ୍ରଧନୁଷ, ଚନ୍ଦ୍ରମାର ଜ୍ୟୋତ୍ସ୍ନା। ଆଜି ମଧ୍ୟ ମନେ ପକାଏ ମୋ ଛୋଟ ଗାଁ କାହାଣୀରେ କବିତା ଲେଖିବାର ସୁନ୍ଦର ସବୁଜିମା, ସୋରିଷ ଫୁଲର କ୍ଷେତ। ମନ ମଧ୍ୟରେ ଶତ ଶତ ପ୍ରେମର ସୁବାସ ଅଙ୍କୁରିତ ହେଉଥିଲା। ସଞ୍ଜ ନଇଁବା ବେଳଠୁ ନଈ ତୁଠରେ ଭାରି ଗହଳି। ଆଲୋଚନା ହୁଏ କେଉଁ ଅନାଗତ ଭବିଷ୍ୟତ କଥା। ସେଦିନର ସ୍ମୃତି ଆଜି ବି ଆଖି ଆଗରେ ସିନେମାର ପରଦା ପରି ଗୋଟିଏ ପରେ ଗୋଟିଏ ନାଚି ଯାଉଛି। ସକାଳୁ ନିମ ଫୁଲ ପିଠା କିମ୍ବା ଭୁଇଁ ନିମ ପାଣି ଦେଇ ବୋଉ କହୁଥିଲା, ନାକ ଧରି ପିଇଦେ। ସେଦିନର ସେଇ କଖାରୁ ଫୁଲ ପିଠାର ସ୍ୱାଦ ଆଜି କେଉଁ ଫାଇଭ୍ ଷ୍ଟାର୍ ହୋଟେଲରେ ମଧ୍ୟ ମିଳେ ନାହିଁ। ସେଇ ପିଲାଦିନେ ସାହି ପଡ଼ିଶା କାହାର ଭୋଜି ହେଲେ ଖାଇବାକୁ ଯିବାରେ ଯେଉଁ ବ୍ୟସ୍ତତା ଥିଲା, ଆଜି କ'ଣ ଅଛି? ଗୋଟିଏ ଥାଳିରେ ଭାତ ଭାଗ ବାଣ୍ଟି ଖାଇବାରେ ଯେଉଁ ମଜା, ଆଜିକାଲିର ଛଅ ତିଅଣ ନଅ ଭଜାରେ ମିଳେ ନାହିଁ। ଦିନ ଦ୍ୱିପହରରେ ତାରା ଦେଖ କହି ପିମ୍ପୁଡ଼ି ଗାତରେ ଠିଆ କରାଇ ସାଙ୍ଗମାନଙ୍କୁ ବୋକା ବନେଇବାରେ ମୁଁ ଥିଲି ମାହିର। ବିଚରା ପିଲାମାନେ ମାଲୋ ବାପଲୋ କହି ଦୁଇ ଗୋଡ଼ ଟେକି ନେଉଥିଲେ। ଯଦି କେବେ ଘରେ ମାଛ କିମ୍ବା ମାଂସ ତରକାରୀ ହେଉଥିଲା, ସେଦିନ ଅଧିକା ଦୁଇଥର ଖାଇବାକୁ ମାଗିବା କାହାର ମନେ ଅଛି? ଦୀପାବଳି ଦିନ ଅଫୁଟା ବାଣକୁ ଏକାଠି କରି ଆଉ ଥରେ ନିଆଁ ଲଗାଇ ନାଚିବାରେ ଯେଉଁ ମଜା, ଆଜିକାଲିର ଆତସବାଜିରେ ନାହିଁ। କଞ୍ଚା ଆମ୍ବ ଆଉ କଞ୍ଚା ତେନ୍ତୁଳିରେ ଲଙ୍କା ଲୁଣ ମିଶାଇ ସାଙ୍ଗମାନଙ୍କ ସହିତ ମିଶି ଖାଇବା ଆଉ କ'ଣ ଅଛି? ବର୍ଷା ଦିନେ କଙ୍କି ଧରି ଲାଙ୍ଗୁଳରେ ସୂତା ବାନ୍ଧି ଆକାଶରେ ଉଡ଼ାଇ ଦେଇ ତା ପଛରେ ଗୋଡ଼ାଇବା ବୋଧେ ଆମ ପିଢ଼ି ପାଇଁ ଶେଷ ଥିଲା। ନାଲି ଟୁକୁଟୁକୁ ସାଧବ ବୋହୂକୁ ଧରି ଦିଆସିଲି ଖୋଳ ଭିତରେ ପୂରେଇ ରଖିବା ପିଲାଦିନର ସ୍ମୃତିକୁ ପୁଣି ସତେଜ କରିଦେଉଛି। ଆମେ ହିଁ ସେଇ ଶେଷ ପିଢ଼ି, ଯେଉଁ କଥା ମୋ ଆଖି ଆଗରେ ଗୋଟି ଗୋଟି ହୋଇ ନାଚି ଯାଉଛି, ହୁଏତ ଆଗତ ପିଢ଼ି ପାଇଁ ଆଉ ନଥିବ। ଫେନ୍, କୁଲର, ହିଟର ଆଦି ବିନା ବାଉଁଶ ବିଛଣାରେ ପବନ ଖାଇ ଆନନ୍ଦରେ ଶୋଇଯାଉଥିଲୁ। ଗାଧୋଇବା ପୂର୍ବରୁ ମୁଣ୍ଡରେ ନଡ଼ିଆ, ରାଶି, ସୋରିଷ ତେଲ ଲଗାଇ ଗାଧୋଇବାକୁ ଯାଉଥିଲୁ। କଲମରେ କାଳି ପୂରାଇ ପ୍ୟାଣ୍ଟ ସାର୍ଟ କଳା କରିବା, ପରୀକ୍ଷା ଦିନ ଚାରି ପାଞ୍ଚଟି କଲମ ନେଇ ସ୍କୁଲକୁ ଯିବା ସହ ରାସ୍ତାରେ ଗଲାବେଳେ ମନ୍ଦିରକୁ ଯାଇ ମୁଣ୍ଡିଆ ମାରିବାକୁ ଭୁଲି ନଥିଲୁ। ଆମେ ହିଁ ଦେଖିଛୁ ପିଲାଦିନେ ଝାଟିମାଟି ନଡ଼ା ଛପର ଘରେ ଡିବିରି ଜାଳି ପାଠ ପଢ଼ିବା। ଅଜା ଆଈ, ଜେଜେମା, ଜେଜେବାପାଙ୍କ ଠାରୁ ପରୀ ରାଇଜର ରାଜକୁମାରୀ, ବୁଢ଼ୀ ଅସୁରୁଣୀ, ଭୂତ ପ୍ରେତର ଗପ ଶୁଣି ଶୋଇଯାଉଥିଲୁ। ଆଉ ଗିନା କିମ୍ବା ଥାଳିରେ ଚା ମାଗି ପିଇବା ପାଇଁ ରୁଣ୍ଡ ହେଉଥିଲୁ। ସାଇକେଲ ଟାୟାର ଗଡ଼ାଇ ପ୍ରତିଯୋଗିତା କରିଥିଲୁ। ତେଲ ଟିଣକୁ ପିଟି ପିଟି ବାଜା ବଜାଇ ମାଙ୍କଡ଼ ଘଉଡ଼ାଉଥିଲୁ। ଆମେ ହିଁ ସେଇ ଶେଷ ପିଢ଼ି, ଯିଏ ଦୂର ସମ୍ପର୍କ ଲୋକଙ୍କୁ ମନ କଥା କହିବା ପାଇଁ ପୋଷ୍ଟ କାର୍ଡ଼ରେ ଚିଠି ଲେଖିବାର ଆନନ୍ଦ ପାଇଛୁ। ଅତୀତରେ ଏଇ ଗାଥା ଆଜିର ଏଇ ଆଧୁନିକ ସହରରେ ଥିବା ଚିକମିକ ଘର ଭିତରେ, ମନ ଭିତରେ କେଉଁ ଏକ କୋଣରୁ ଭାସି ଆସୁଛି। ଏତେ ପରିବର୍ତ୍ତନ ଭିତରେ ବି ମୋ ଗାଁ ଓ ମୋ ପିଲାଦିନର ସ୍ମୃତି ଆଉ ଅନୁଭୂତି କେବେ ବି ଭୁଲି ପାରିବି ନାହିଁ। ମୁଁ ପୁଣି ଆସୁଛି ଆଉ କିଛି ଖଟା ମିଠା ଅନୁଭୂତି ନେଇ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର।